ଆଜି ଆମେ ଶୁଣିବା ଧ୍ରୁବ ତାରାର କାହାଣୀ। ବହୁତ ବର୍ଷ ପୂର୍ବରୁ ଉତ୍ଥାନପାଦ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ବି ଥିଲେ। ବଡ଼ ରାଣୀଙ୍କ ନାଁ ହେଉଛି ସୁନୀତି ଏବଂ ସାନ ରାଣୀଙ୍କ ନାଁ ହେଉଛି ସୁରୁଚି। ରାଜା ସାନ ରାଣୀଙ୍କୁ ଭାରି ଭଲ ପାଉଥିଲେ। ବଡ଼ ରାଣୀ ସୁନୀତିଙ୍କର ଗୋଟିଏ ପୁଅ ଥିଲା, ତାଙ୍କର ନାମ ହେଉଛି ଧ୍ରୁବ। ସାନ ରାଣୀଙ୍କ ପୁଅଙ୍କ ନାମ ହେଉଛି ଉତ୍ତମ। ଦିନେ ଧ୍ରୁବ ବାପାଙ୍କ କୂଳରେ ବସିଥିଲେ। ଉତ୍ତମ ଏକଥା ଯାଇ ତାଙ୍କ ମାଆଙ୍କୁ କହିଦେଲେ। ତାଙ୍କ ମା ସୁରୁଚି ଆସି ଧ୍ରୁବକୁ ବହୁତ ଗାଳି ଦେଲେ ଓ ତାଙ୍କୁ ରାଜାର କୂଳରୁ ଉଠାଇ ତଡ଼ିଦେଲେ। ଏଥିରେ ଧ୍ରୁବଙ୍କର ମନ ଭାରି ଖରାପ ହେଲା। ସେ କାନ୍ଦି କାନ୍ଦି ଯାଇ ମାଆଙ୍କୁ ସବୁ କଥା କହିଲେ। ଧ୍ରୁବଙ୍କର ମା ଏସବୁ ଶୁଣି ବହୁତ ଦୁଃଖ ପ୍ରକାଶ କଲେ। ସେ ଆଉ କ'ଣ କରିବେ? ପୁଅକୁ ଯାଇ କହିଲେ, ବାପାରେ, ରାଜା ତ ଆମକୁ ଭଲ ପାଆନ୍ତିନି, ମୁଁ କ'ଣ କରିବି? ଭଗବାନ ହିଁ କେବଳ ଆମର ଭରସା। ତୁ ମନ ଦେଇ ଭଗବାନଙ୍କୁ ଡାକ, ସେ ଆମ ଦୁଃଖ ନିହାତି ବୁଝିପାରିବେ ଆଉ ଆମ ଦୁଃଖ ଦୂର କରିଦେବେ। ଧ୍ରୁବ ପୁଣି ପଚାରିଲେ, ମା, ହରି କିଏ? ସେ କେଉଁଠି ଥାଆନ୍ତି? ମା କହିଲେ, ପୁଅରେ, ହରି ହେଉଛନ୍ତି ଏ ସାରା ସଂସାରର କର୍ତ୍ତା। ଏ ସାରା ସଂସାରର ସୃଷ୍ଟି ଯିଏ କରିଛନ୍ତି ସିଏ ହେଉଛନ୍ତି ହରି। ସେ ସବୁଠି ଥାଆନ୍ତି। ବଣ, ଜଙ୍ଗଲ, ଗଛଲତା ସବୁଠି ଭଗବାନ ଥାଆନ୍ତି। ତାଙ୍କୁ ଯିଏ ମନ ଦେଇ ଡାକିବ ସେ ତା କଥା ନିଶ୍ଚୟ ଶୁଣିବେ। ଏହିପରି କେତେକ କଥା ବୁଝାଇ ସୁନୀତି ଧ୍ରୁବଙ୍କୁ ଶୁଆଇ ଦେଲେ। ରାତି ଅଧ ବେଳକୁ ମା ନିଦରେ ଶୋଇପଡ଼ିଲେ। ଧ୍ରୁବ ଧୀରେ ଧୀରେ ବିଛଣାରୁ ଉଠି ଜଙ୍ଗଲକୁ ହରିଙ୍କୁ ଖୋଜିବାକୁ ଚାଲିଗଲେ। ସବୁଆଡ଼େ ହରି ହରି କହି ବୁଲିଲେ। ଭୋକ, ଶୋଷ, ନିଦ, ଦୁଃଖ, କଷ୍ଟ ସବୁ ଭୁଲି ସେ ହରି ହରି ଖୋଜିଲେ, ଭଗବାନଙ୍କୁ ଖୋଜିଲେ। କେତେ ଦିନ ପରେ ନାରଦ ମୁନି ଆସି ତାଙ୍କୁ କିପରି ମନ୍ତ୍ର ଜପ କରି ଭଗବାନଙ୍କୁ ଡାକିବାକୁ ହେବ ସେ ବିଷୟରେ ଶିଖାଇଲେ। ଧ୍ରୁବ ତପସ୍ୟାରେ ବସି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲେ ଏବଂ ସ୍ୱର୍ଗରେ ଅମର ହୋଇ ରହିଗଲେ। ଲୋକେ କହନ୍ତି ସେ ଆକାଶରେ ଧ୍ରୁବ ତାରା ହୋଇ ଏବେ ବି ଅଛନ୍ତି। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? କଷ୍ଟ କଲେ କୁଷ୍ଟ ମିଳେ।